ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଭିଡ଼ିଓ ପ୍ରଥମରୁ ଯେଉଁମାନେ ବଶୀକରଣ ନିଜେ କରିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଧ୍ୟାନ ଦେଇ 5 ମିନିଟ୍ ସମୟ ଦେଇ ଶୁଣନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା କହୁଛି, ସେସବୁ ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତାହା ମୁଁ ଆପଣମାନଙ୍କୁ ଫଟୋ ମାଧ୍ୟମରେ ଭିଡ଼ିଓରେ ଦେଖାଇ ଦେଉଛି। ତାହା ଆପଣ ପ୍ରମାଣ ପାଇଯିବେ ଏବଂ ମୁଁ ଆପଣମାନଙ୍କୁ ବୁଝେଇ ଦେବି ଏହା କେମିତି ପ୍ରୟୋଗ କରାଯାଏ, କେମିତି କରିବେ, ସବୁକିଛି ମୁଁ ଆପଣମାନଙ୍କୁ ବୁଝେଇବି। ଆପଣମାନେ କେବଳ ଭିଡ଼ିଓଟିକୁ ଶେଷ ଯାଏଁ 5 ମିନିଟ୍ ଧ୍ୟାନ ଦେଇକି ଶୁଣନ୍ତୁ। 5 ମିନିଟ୍ରୁ ଅଧିକା ହେଇପାରେ କିମ୍ବା କମ୍ ହେଇପାରେ। ଆପଣମାନେ କେବଳ ଭିଡ଼ିଓଟିକୁ ଧ୍ୟାନ ଦେଇକି ଶୁଣନ୍ତୁ। ଆଜି ଯେଉଁ ଭିଡ଼ିଓରେ ପ୍ରୟୋଗ କହିବାକୁ ଯାଉଛି, ତାହା କେଉଁ କେଉଁ ବଶୀକରଣ ଉପରେ କାମ କରିବ, ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ। ଶାଶୁ, ଶ୍ୱଶୁର, ସ୍ୱାମୀ, ରାଜା, ଉଚ୍ଚ ଅଧିକାରୀ, ଅର୍ଥାତ୍ ଆପଣ ନିଜର ସ୍ତ୍ରୀ, ନିଜର ବ୍ୟକ୍ତିଙ୍କୁ ମଧ୍ୟ, ନିଜର ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କୁ ଏହାଦ୍ୱାରା ବଶୀକରଣ କରିପାରିବେ। ତାଠାରୁ ରାଜାମାନଙ୍କୁ ମଧ୍ୟ ବଶୀକରଣ କରିପାରିବେ। ତା ସହିତ ଉଚ୍ଚ ଅଧିକାରୀ, ଯେମିତିକି ଆପଣଙ୍କ କାମଧାମ କରୁଛନ୍ତି ଅଫିସରେ, ଯଦି ଅଫିସର ଆପଣଙ୍କର ଉଚ୍ଚ ଅଧିକାରୀ ଅଛନ୍ତି ବା ଉପର ଲେବୁଲର ଅଧିକାରୀ ଅଛନ୍ତି, ତାହେଲେ ମଧ୍ୟ ସେମାନେ ମଧ୍ୟ ଆପଣଙ୍କଠାରେ ବଶୀକରଣ ହେବେ, ଏହି ପ୍ରୟୋଗ ଯଦି ଆପଣମାନେ କରିବେ। ତାହେଲେ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ତନ୍ତ୍ରଶାସ୍ତ୍ର ବିନା ମୁଁ ଆପଣମାନଙ୍କୁ କୌଣସି କିଛି କହିପାରିବି ନାହିଁ। ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି, ନିଜେ ମୁଁ ପରୀକ୍ଷା କରେ, ଲୋକମାନଙ୍କୁ ମଧ୍ୟ ପରୀକ୍ଷା କରିବା ପାଇଁ କହିଥାଏ। ସେମାନେ କରନ୍ତି, ମୁଁ ମଧ୍ୟ କରିଥାଏ, ତାହାପରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥାଏ। ଏବଂ କେହି ମଧ୍ୟ ୟୁଟ୍ୟୁବରେ କୌଣସି ପ୍ରମାଣ ସହିତ ଏବେ ପର୍ଯ୍ୟନ୍ତ କିଏ ବତେଇ ନଥିବେ ବା ଜଣେଇ ନଥିବେ, କିନ୍ତୁ ମୁଁ ହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ତନ୍ତ୍ରଶାସ୍ତ୍ର ଯାହା ଲେଖା ଅଛି, ତାହା ଦେଖେଇ ଦେଇଥାଏ ଫଟୋ କାଟିକି, ଯାହାଦ୍ୱାରା ଆପଣଙ୍କର ବିଶ୍ୱାସ ଜାଗ୍ରତ ହେବ। ବିଶ୍ୱାସ ଜାଗ୍ରତ ହେଲେ ଆପଣମାନେ କରି ଉପକୃତ ହୋଇପାରିବେ। କାରଣ ସମସ୍ତେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଅବିଶ୍ୱାସ କରନ୍ତି, କିନ୍ତୁ ଆପଣମାନେ ଯେଉଁମାନେ ବି ଅବିଶ୍ୱାସ କରୁଛନ୍ତି, ବିଶ୍ୱାସ ଜାଗ୍ରତ କରିବା ପାଇଁ, ବିଶ୍ୱାସ ହେବା ପାଇଁ ମୁଁ ଆପଣମାନଙ୍କୁ ପ୍ରମାଣ ଦେଇକି କହୁଛି। ଯଦି ଆପଣଙ୍କର ଏହା ଦେଖିଲା ପରେ ମଧ୍ୟ ବିଶ୍ୱାସ ହେଉନାହିଁ, ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବନ୍ଧୁଗଣ, ଏହି ବଶୀକରଣ ପ୍ରୟୋଗ କେମିତି କରିବେ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଏଥିରେ ଲେଖା ଅଛି, ଯେକୌଣସି ମଙ୍ଗଳବାର ରାତ୍ରରେ ଜାଫରାନୀ କେଶର, ଆପଣମାନେ ଯେକୌଣସି ପୂଜା ଦୋକାନରେ ପାଇପାରିବେ। ଜାଫରାନୀ କେଶର ଆଣିବେ, ତାପରେ ଶୁଣ୍ଠି, ତାପରେ କୁଢ଼, ତାପରେ ହରିତାଳ, ତାପରେ ମନଶିଳା, ତାପରେ ଡିମିରି ଗଛର ଚେର ଏବଂ ଅପମାର୍ଗ ଚେର, ତା ସହିତ ସିନ୍ଦୁର, ରକ୍ତବର୍ଣ୍ଣ ଗାଈର କ୍ଷୀର। ଯେମିତିକି ରକ୍ତବର୍ଣ୍ଣର ଗାଈ ମାନେ ଯେଉଁ ନାଳିଆ ଟାଇପ୍ର ଗାଈ ଅଛି, ସେଇ ଗାଈର କ୍ଷୀର ଆପଣ ଆଣିବେ। ସେତିକି ଜିନିଷ ଆଣିସାରିଲା ପରେ ଜାଫରାନୀ କେଶର, ଶୁଣ୍ଠି, କୁଢ଼, ହରିତାଳ, ମନଶିଳା, ତାପରେ ଡିମିରି ଗଛର ଚେର ଏବଂ ଅପମାର୍ଗ ଗଛର ଚେର, ସିନ୍ଦୁର, ଏଇସବୁକୁ କ'ଣ କରିବେ? ସେଇ ଗାଈର କ୍ଷୀରରେ ଆପଣ ବାଟି ଦେବେ ଚିକଣ କରିକି, ବୁଝିଲେ? ଚିକଣ କରିକି ବାଟିବେ ମଙ୍ଗଳବାର ଦିନ। ସେସବୁ ସଂଗ୍ରହ କରିବେ, ପୂଜା ସାମଗ୍ରୀ ଦୋକାନରୁ ମିଳିଯିବ, ଯାହା ମୁଁ କହିଲି ନା ସବୁ। ତାପରେ ଆପଣ ରକ୍ତବର୍ଣ୍ଣ ଗାଈର କ୍ଷୀର ଆପଣ ସଂଗ୍ରହ କରିକି ଆଣିବେ ଏବଂ ଡିମିରି ଗଛର ଚେର ଏବଂ ଅପମାର୍ଗ ଚେରକୁ ଆଣିବେ। ତାପରେ ସେସବୁକୁ ଚେର, ଦୁଇଟି ଚେର ଏବଂ ଯାହା ଯାହା କହିଲି, ସେସବୁକୁ ସେଇ କ୍ଷୀରରେ ଗୋଟିଏ ପଥରରେ, ଯାହାକି ଯେମିତି ଆପଣ ମସଲା ବାଟନ୍ତି, ସେମିତି ଆପଣ ନିଜେ ଚିକଣ କରିକି ବାଟି ଦେବେ ସେସବୁକୁ କ୍ଷୀରରେ। କୌଣସି ପାଣି ଦରକାର ନାହିଁ, କେବଳ କ୍ଷୀରରେ ହିଁ ବାଟି ଦେବେ। ତାହାପରେ ସେସବୁ ଉପରେ ଆପଣ କ'ଣ କରିବେ? ତାହାକୁ ରଖିବେ। ଯେଉଁ ଆପଣ ତିଲକ ବାହାର କଲେ ବା ବନେଇଲେ, ଯେଉଁଟାକି ବାଟିକି ରସଟି ବାହାର କଲେ କ୍ଷୀରରେ, ତାହାକୁ ଆପଣ ଗୋଟେ ଜାଗାରେ ଯତ୍ନ ସହକାରେ ଗୋଟେ ଡବାରେ ରଖନ୍ତୁ ଏବଂ ତାହା ଉପରେ ଗୋଟିଏ ମନ୍ତ୍ର ପ୍ରୟୋଗ କରନ୍ତୁ, ଯେଉଁ ମନ୍ତ୍ରଟି ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖାଯାଉଛି। ଏହି ମନ୍ତ୍ରଟି 108 ବାର ଜପ କରନ୍ତୁ ଝୁଣା ଦେଇକି। ତାହାପରେ ସେଇଟା ତିଆରି ହୋଇଗଲା ଆପଣଙ୍କର ବଶୀକରଣ ତିଲକ। ଦେଖନ୍ତୁ, ସେଇ ବଶୀକରଣ ତିଲକର ନାଁ ହେଉଛି ବଶୀକରଣ ନାରାୟଣୀ ତିଲକ କୁହାଯାଏ। ତାହା ଆପଣ ବ୍ୟବହାର କେମିତି କରିବେ? ଯେକୌଣସି ଜାଗାକୁ ଯିବା ପୂର୍ବରୁ ନିଜ ମଥାରେ ଲଗେଇ ଦେବେ ତିଲକ ଏବଂ ଚାଲିଯିବେ। ଯେକୌଣସି ଲୋକ, ଯେକୌଣସି ବ୍ୟକ୍ତି ଆପଣଙ୍କୁ ଦେଖିବ, ସେ ଆପଣଙ୍କଠାରେ ନିଶ୍ଚୟ ବଶୀକରଣ ହୋଇକି ରହିବ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ଅଷ୍ଟଧାତୁ ତାବିଜ, ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ, ଆଠଟି ଧାତୁରେ ନିର୍ମିତ ମଧ୍ୟ ଅଷ୍ଟଧାତୁ ତାବିଜ ଦରକାର ଅଛି, ଯଦି ଆପଣଙ୍କର ଇଚ୍ଛା ହୁଏ, ବିଶ୍ୱାସ ହୁଏ, ତାହେଲେ କରିବେ, ତାବିଜ କରିବେ ନାହିଁ। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଭର୍ତ୍ତି କରିକି ଦିଆଯିବ। ଏହି ତାବିଜ ପିନ୍ଧିଲେ। ଆପଣ ଯାହାକୁ ଚାହିଁବେ ମୋହିନୀ କରିପାରିବେ, ବଶୀକରଣ କରିପାରିବେ। ଏହି ତାବିଜ ନେବାକୁ ଚାହୁଁଥିଲେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଆଡ୍ରେସଟି ଦେବେ ଏବଂ ଫୋନ୍ପେ, ଗୁଗୁଲ ପେ, ଅନଲାଇନରେ, ମୋବାଇଲରେ, ଦୋକାନରେ ବା ଅନଲାଇନ ଦୋକାନରେ ମଧ୍ୟ ପଇସା ପଠାଇ ପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ ବା ପଇସା ପଠାଇକି ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ସେଇ ଅଷ୍ଟଧାତୁ ତାବିଜଟି ଆପଣଙ୍କ ନାଁରେ ତିଆରି କରିକି, ତାପରେ ସେଇ ତାବିଜ ପହଞ୍ଚିଯିବ 7-8 ଦିନ ଭିତରେ ବାଇ ପୋଷ୍ଟରେ। ତାହା ଆପଣ ପିନ୍ଧିକି ସମସ୍ତ ଲୋକଙ୍କୁ ମୋହିନୀ, ବଶୀକରଣ କରିକି ହାତ ମୁଠାରେ ରଖିପାରିବେ। ଯଦି ଦରକାର ଥାଏ, ତାହେଲେ ଆପଣମାନେ ଦୟାକରି ଯୋଗାଯୋଗ କରନ୍ତୁ।